ଆଜ୍ଞା, ଗତକାଲି ତ ଆପଣ ହଁ। ମୋ ଠାରୁ ପଇସା ପାଇଥାନ୍ତେ। 380 ପାଇଥାନ୍ତେ। 380 ପାଇଥାନ୍ତେ। ଆଜି ଆଜ୍ଞା 390 ଟଙ୍କା ହେଇଗଲା। 300 ମାନେ ମୁଁ ଆଉ 10 ଟଙ୍କା ଦେବି। ଦେବେ ଆଜ୍ଞା। ମୋର ତ ସବୁ ନଗଦ, ମୋର ବାକି ନା ବାକି ନା। କ୍ଲିୟର? ଆଜ୍ଞା। ଏକଦମ? ଆଜ୍ଞା। ଝିଲଝିଲ ନାହିଁ, ପୁରା କ୍ଲିୟର? ନିଶ୍ଚୟ ନିଶ୍ଚୟ ଆଜ୍ଞା। ଆସିଲି, କାଲି ପୁଣି କଣ ଦରଦାମ ଦେଖି ନେବି ଆଉ। ଆପଣଙ୍କ କଥା ଗୁରୁ ଜ୍ଞାନ କଲି ଆଜ୍ଞା, ବାକି ଦେବିନି। ସମ୍ପର୍କ ଭାଙ୍ଗି ଯାଉ କିନ୍ତୁ ବାକି ଦେବି ନାହିଁ। ଦେ ବାବା, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ରଖ। ବାহ! ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା। ରାଧା କୃଷ୍ଣ, ହେ ପ୍ରଭୁ ଗୋବିନ୍ଦ। ଆଜି ଘରେ ଶ୍ରାଦ୍ଧ। ଆଜ୍ଞା। ବହୁତ ପ୍ରକାର ପରିବା ସାମଗ୍ରୀ ଯିବ। ଆଜ୍ଞା। ଆଜି ପାଖାପାଖି ମତେ ଚିଠା ସବୁ ଜିନିଷ ଗୁଡାକ ମତେ ଦେଇ। ଆଜ୍ଞା। ଚାଲିଛି ଚାଲିଛି, ସବୁ ଭଲ। ତ ବଢିଆ। ଚାଲିବ ଚାଲିବ। ଓ, ଅନେକ ଲୋକଙ୍କୁ ପଠେଇଲାଣି ଯେ ଆମର ଏଇଠି ପରିବା ଦୋକାନଟା ହେଇଛି, ଏଇଠୁ ନବା ବୋଲି। ସେ ସବୁ ଖାତା କରିଦେବେ, ମାସିକିଆ ପେମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ବାବା, ଗୋଟେ କଥା ଗୁରୁଜନ ହିସାବରେ, ବାକି ବାକି ଦେବି ନାହିଁ। ବାକି ନାହିଁ। ଦେବି। ଯେତେ ସମ୍ପର୍କ ହଉ, ଆଜ୍ଞା। ସମ୍ପର୍କ ଭାଙ୍ଗି ଯାଉ। ଆଜ୍ଞା। ହଁ। ସବୁ ହିସାବ ସବୁ ହେଇଯାଇଛି ଆଜ୍ଞା। କଣ କେତେ ହେଲା? ଆଜ୍ଞା, 4000 ଭଳିଆ ହେଇଛି ଆଉ। 4000 ହେଇଗଲା। ଆଜି ଟିକେ ଅଧିକ ହେଇଗଲା, ଶ୍ରାଦ୍ଧଟା ତ। ଆଜ୍ଞା। ଆଉ କଣ କରିବା? ହଉ। 4000, ମୋର ତ ନଗଦ ଆଉ, ଏ ହାତରେ ପଇସା ସେ ହାତରେ ଜିନିଷ। ଆଉ 4000, 4000, ଚାରି ଚାରି ନା, ଚାରି ହେ ଧେତେରିକା, ଥାଉ, ପଛରେ ନେବି। କଣ ଆଜ୍ଞା, କଣ ହେଲା? ମନି ପର୍ସଟା ଛାଡିକି ପଳେଇ ଆଇଛି, ଥାଉ। ଏ, ନାଇଁ ନାଇଁ। ମୁଁ ନାଇଁ, ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ। ନାଇଁ, ଥାଉ ଥାଉ। ଏ, ଆପଣ କେମିତିଆ ଲୋକ ମୁଁ ଜାଣିନି। ହଁ। ହେଁ? ଆପଣ ଭାରି ଭଲ ଲୋକ, ଆପଣ କଣ ଯାଚିକି ଦେଇଦେନି ପଇସା? ଏ, ନାଇଁ, ମତେ ଭଲ ଲାଗିବନି। ମୋର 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 ବାକି ନାହିଁ। ମୁଁ ଜାଣିଛି ଆଜ୍ଞା, ଆପଣ ଫେରିଗଲେ ମତେ ମନ କଷ୍ଟ ହବ ଆଜ୍ଞା। ଯେମିତି ହେଲେ ନିଅନ୍ତୁ ଆଜ୍ଞା। ହଉ, ମୁଁ ଦେ, ଯଦି ଲୋକ- ବାଧ୍ୟ କରୁଛୁ ମୁଁ ଆଉ ଆପଣ ବସନ୍ତୁ ବସନ୍ତୁ, ମୁଁ ଧରି ଦଉଛି। ହଁ। ମୁଁ ପଇସା ପଠେଇବି। ଆଜ୍ଞା ଆଜ୍ଞା। ଟିକେ ବାବୁଙ୍କୁ ଆଣି ଦେଇଦବୁ, ହେଲା? ଧରନ୍ତୁ। ମୁଁ ପଠଉଛି ପୁଅ ହାତରେ। ପୁଅ ହାତରେ ପଠେଇଦେବେ, ହଉ। ବାକି ନାହିଁ। ଭାରି ବଢିଆ ଲୋକଟି, ତାଙ୍କ ଜ୍ଞାନ ଅନୁଯାୟୀ ମୁଁ ଚାଲିଛି, ବାକି ଦେବି ନାହିଁ। ବାବା, ଭଲ ସବୁ? ଆଜ୍ଞା, ପ୍ରଣାମ ଆଜ୍ଞା। ଇଏ ତୋରି ପାଖକୁ ତ ପଳେଇ ଆସିଥିଲି। ଆଜ୍ଞା ଆଜ୍ଞା। କାଲି ପରିବା ନେଇଥିଲି ଶ୍ରାଦ୍ଧ, ଆଜ୍ଞା, ତା ଆଜ୍ଞା। ପଇସାଟା ଦବା ପାଇଁ ଆସିଥିଲି। ମୁଁ କହିଲି ମୋର ସବୁ ହବ, ବାକି ତ ରହିବନି କେବେ। ଏଟିଏମ ଯାଇଥିଲି। ଆଜ୍ଞା। ତା ମା ମୋର, ସେ ଏଟିଏମ ରୁ ପଇସା ବାହାରିଲା। ଓହୋ। ମନଟା ଭାରି କଷ୍ଟ ଲାଗିଲା, ଛାଟି ପିଟି ଲାଗିଲା। ମୁଁ କହିଲି କଥା ଦେଇଛି ମଥା ଛୁଇଁ, ମାନେ ମୁଁ ତ ମତେ ପଇସାଟା ଦେଇଦେବି ଦେ, ପଇସାଟା ହେଇପାରିଲା ନାହିଁ। କଣ କରିବା? ଆଉ ପରିବା ନେବେଟି? ଯାହା ଯାହା ଦରକାର ନିଅନ୍ତୁ। ଆଉ କୋବି ଫୋବି ଟିକେ ଦେଇଥା। ଆପଣ ଭାରି ଭଲ ଲୋକ, ଆପଣ ଦବା ଲୋକ, ମୁଁ ଜାଣିନି ଆପଣଙ୍କୁ ଚିହ୍ନି।